କକାଙ୍କୁ ଦେଖ ସେ ପୁରା ଗାମୁଛା ମୁଛା ଭିଡ଼ି ଗାଇଲେଣି। କକା କ'ଣ କହୁନ ଟିକେ ତମର ଭିଡ଼ିଓ ବନଉଛି ବା କିଛି କହୁନାହାନ୍ତି ଜଷ୍ଟ ଇଗ୍ନୋର। ଆମକୁ ଡାକୁନ ଘରକୁ ଖାଇବାକୁ ଯିବୁ। ଓହୋ ହୋ ରୂପାলী ମ୍ୟାଡ଼ାମ୍ ଟିକେ କୁହନ୍ତୁ ସରସ୍ୱତୀ ପୂଜା ଉପଲକ୍ଷେ କ'ଣ ମୁହଁଟା କ'ଣ ମୁଡ଼ିଦେଲେ। ସାଗର ସାର୍ ସରସ୍ୱତୀ ପୂଜା ଉପଲକ୍ଷେ କ'ଣ ଗୋଟେ କୁହନ୍ତୁ। ଆପଣଙ୍କ ଆକ୍ସନ୍ ବହୁତ କିଛି କହିଦେଉଛି ଆପଣ କହିବା ଦରକାର ନାହିଁ। ଯାଇକି ସ୍କୁଲ ଯାଉଥୁନୁ ସେଠି ଖାଉଥୁନୁ ପୂଜା କରୁଥୁନୁ ପୁଷ୍ପାଞ୍ଜଳି ଦଉଥୁନୁ ଫେର ଖାଉଥୁନୁ ଆସୁଥୁନୁ। ଓକେ ଧନ୍ୟବାଦ। ଛି ଅଭଦ୍ର ମହିଳା ଗୁଡ଼ା। ଆଜି ରିପବ୍ଲିକ ଡେ ମୁଁ ଆସିଥିଲି ପତାକାଟା ଉତ୍ତୋଳନ କରିଦେଲି ଏଇ ସେଉ ବୁନ୍ଦିଆ ଖାଇଦେଲି ଘରକୁ ପଳେଇବି। ଯାଆନ୍ତୁ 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 ଗो ଗୁଗୁ।